ଦାଦାଙ୍କ ଦାଦାଗିରି କୋମାରେ କମିଶନ କମିଶନଙ୍କ ନିର୍ଦ୍ଦେଶ ପରେ ବି ହଟୁନି ସରକାରୀ ହୋର୍ଡିଂ ବାଲେଶ୍ୱର ବଲାଙ୍ଗୀର ଝାରସୁଗୁଡ଼ାରୁ ସମ୍ବଲପୁର ଭୁବନେଶ୍ୱରରୁ ରାଉରକେଲା ରାସ୍ତା କଡ଼ରେ ମାଳମାଳ ହୋର୍ଡିଂ ସରକାରୀ କୋଠାରେ ବି ଲାଗିଛି ପ୍ରଚାର ହୋର୍ଡିଂ ରାସ୍ତା କଡ଼ରେ ନେତା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପୁଳା ପୁଳା ପୋଷ୍ଟର ଓ ହୋର୍ଡିଂ ଖାଲି ସେତିକି ନୁହେଁ ଏପରିକି ବିଭିନ୍ନ ସରକାରୀ ଗାଡ଼ିରେ ବି ଲାଗିଛି ଅନେକ ପୋଷ୍ଟର ଓ ପ୍ରଚାର ପତ୍ର ଏବେ ଦେଖନ୍ତୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସମସ୍ତ ସରକାରୀ ହୋର୍ଡିଂ ଓ ଗାଡ଼ିଗୁଡ଼ିକରୁ ଯୋଜନାର ପ୍ରଚାର ପାଇଁ ଉଦ୍ଦିଷ୍ଟ ଲୋଗୋର ଷ୍ଟିକର ତୁରନ୍ତ ହଟାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କମିଶନ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଲାଗିଥିବା ସମସ୍ତ ସରକାରୀ ହୋର୍ଡିଂକୁ ହଟାଇବା ପାଇଁ ଥିଲା ନିର୍ଦ୍ଦେଶନାମା ନିର୍ବାଚନ କମିଶନଙ୍କ ଏ ନିର୍ଦ୍ଦେଶକୁ କିପରି ପାଳନ ହେଉଛି ଏ ତାର ବାସ୍ତବତା ସରକାରୀ କର୍ମଚାରୀମାନେ କରିବା କଥା ତାକୁ ସରକାର ତାଙ୍କ ଫଟୋକୁ ନେଇ ସେଠି ଯେଉଁ ପ୍ରଚାର ପ୍ରସାର ଚଲେଇଛନ୍ତି ଏହା ଜମା ଯୁକ୍ତିଯୁକ୍ତ ନୁହେଁ ଆମେ ତ ଲଗେଇ ପାରିବୁନି ନା ଆମକୁ ଅଥରିଟି କରିଛନ୍ତି ଲଗେଇବା ପାଇଁ ଆମ ଓଡ଼ିଶାରେ ଆମେ ଲଗେଇ ପାରିବୁ କି ମୁଁ କହୁଛି ଲଗେଇ ତ କାଲି ଲାଗିଲା ଆମର ପିଅନ ଆସି କହିଲେ ଲଗେଇବା ପାଇଁ ସେପଟେ ପାଞ୍ଚ ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବା ଲାଗି ଜାତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ଏହାକୁ ତୁରନ୍ତ ହଟାଇ ଦେଇଥିଲେ ମାତ୍ର ଓଡ଼ିଶାରେ କିନ୍ତୁ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିଲେ ମଧ୍ୟ ଆବାସ ମରାମତି ସହାୟତା ନାଁରେ ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇବାରେ ବ୍ୟସ୍ତ ସରକାରୀ ଅଧିକାରୀ ବିଜେଡିର ନେତା ମନ୍ତ୍ରୀ ଓ ବିଧାୟକ ଏ ଚିତ୍ର ଦେଖନ୍ତୁ ଯୋଜନା ବଡ଼ ଉପାଧ୍ୟକ୍ଷ ସବୁ ନିୟମକୁ ଜଳାଞ୍ଜଳି ଦେଇ ନିଜ ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ କେମିତି କରୁଛନ୍ତି କାର୍ଯ୍ୟକ୍ରମ ଭାବ କୁଣ୍ଡଳେଶ୍ୱର ପୀଠର ଆଲୋକୀକରଣର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ସଞ୍ଜୟ 200ରୁ ଅଧିକ ଲୋକଙ୍କୁ ଏକାଠି କରିଛନ୍ତି ସମାବେଶ ଏହାକୁ କଡ଼ା ଭାଷାରେ ବିରୋଧୀ ସମାଲୋଚନା କରିବା ସହ ନିୟମ ସମସ୍ତଙ୍କ ପାଇଁ ସମାନ ହେଉ ବୋଲି ଦାବି କରିଛନ୍ତି ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କ ମୁହଁକୁ ନେଇକି ବିଭିନ୍ନ ଜାଗାରେ ତାର ପ୍ରୋପାଗଣ୍ଡା କରିବାକୁ ଚେଷ୍ଟା କରୁଛନ୍ତି ମୁଁ କହିବା କଥା ଯଦି ନିର୍ବାଚନ କମିଶନ ବାସ୍ତବରେ ଏକ ସୁସ୍ଥ ନିରପେକ୍ଷ ନିର୍ବାଚନ ଚାହୁଁଛନ୍ତି ଆଗ ସରକାରୀ ଅଧିକାରୀମାନଙ୍କୁ ଲଗେଇକି ଯେଉଁ ଯେଉଁ ଜାଗାରେ ଫଟୋ ଲାଗିଛି ନବୀନ ବାବୁଙ୍କର ଷ୍ଟିକର ଲଗେଇଛନ୍ତି ଯେଉଁ ଯେଉଁ ଘରେ ନେଇକି ତାକୁ ଆଗ ରିମୁଭ୍ କରନ୍ତୁ ଯେଉଁ ଇଲେକ୍ସନ କଟକଣା ଲୋଭ କରନି ନବୀନ ବାବୁ ବହୁତ କାମ ତମେ କରିଛ ବହୁତ ଟଙ୍କା ବାଣ୍ଟିଛ ଗରିବ ଲୋକଙ୍କୁ ବହୁତ ବାଣ୍ଟିଛ ହଜାର ବାଣ୍ଟିଛ 3000 ବାଣ୍ଟିଛ 5000 ବାଣ୍ଟିଛ 4000 ବାଣ୍ଟିଛ କେତେ ଦେବ ଏଇ ଗରିବ ଜନସାଧାରଣଙ୍କ ପଇସା ବହୁତ ଦେଇଛ ଭୋଟ ପୂର୍ବରୁ ନାନାଦି ଆଳରେ ନାନାଦି ଯୋଜନାରେ କିନ୍ତୁ ଇଲେକ୍ସନଟା କଡ଼ାକଡ଼ି କର ସବୁ କଥାର ନିଷ୍ପତ୍ତି ଓଡ଼ିଶାର ଜନସାଧାରଣ ନେବେ ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି ନେଇ ତା କାର୍ଯ୍ୟକ୍ରମ କରିବେ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କଲେ କଡ଼ା ଦଣ୍ଡ ଓ ଜୋରିମାନା ଦେବାକୁ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ରାଜ୍ୟ ନିର୍ବାଚନ କମିଶନ ମାତ୍ର ଆଚରଣ ବିଧି ଲାଗୁ ହେବାର ଦିନକ ପରେ ବିଜେଡି ବିଧାୟକଙ୍କ କୋଭିଡ କଟକଣା ଉଲ୍ଲଙ୍ଘନ ଆଉ ଏବେ ଖୋଦ୍ ଜିଲ୍ଲାପାଳମାନଙ୍କ ଏପରି ମନମାନି ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ନିର୍ବାଚନ କମିଶନ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ ବାଲେଶ୍ୱରରୁ ପ୍ରକାଶ ମହାନ୍ତି ବଲାଙ୍ଗୀରରୁ ତରୁଣ ସାହୁ ରାଉରକେଲାରୁ ଅମୀୟ ପରିଡ଼ା ସମ୍ବଲପୁରରୁ ମଳୟ ଭୋଇ ଝାରସୁଗୁଡ଼ାରୁ ସୁରେନ୍ଦ୍ର ପାରିକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍